ଭଗବାନ ବୁଦ୍ଧଙ୍କର ଅମୂଲ୍ୟ ବଚନ। ଭଗବାନ ବୁଦ୍ଧଦେବଙ୍କର କେତୋଟି ଅମୂଲ୍ୟ ବଚନ ଓଡ଼ିଆରେ ପ୍ରସ୍ତୁତି ବିଭୂତିଭୂଷଣ ମିଶ୍ର। ବୁଦ୍ଧଂ ଶରଣଂ ଗଚ୍ଛାମି ଧର୍ମଂ ଶରଣଂ ଗଚ୍ଛାମି ସଂଘଂ ଶରଣଂ ଗଚ୍ଛାମି ଗଚ୍ଛାମି। ଅନେକ ଅମୂଲ୍ୟ ମଙ୍ଗଳ ବଚନ କହି ଯାଇଛନ୍ତି ବୁଦ୍ଧ ଭଗବାନ। ତହିଁରୁ ଶ୍ରେଷ୍ଠ କେତେକ ବଚନ ପଦରେ ସଜାଏ ବିଭୂତିଭୂଷଣ। ବୁଦ୍ଧ କହନ୍ତି ଅତୀତକୁ ଧ୍ୟାନ ଦିଅ ନାହିଁ କେବେ ଜଗତର ଜନ। କର ନାହିଁ ଚିନ୍ତା ଭବିଷ୍ୟତରେ ମନକୁ ଲଗାଅ ବର୍ତ୍ତମାନରେ। ବର୍ତ୍ତମାନର ପ୍ରତିଟି କ୍ଷଣରେ ମଜି ରୁହ ଭୁଲି ଭୂତ ଭବିଷ୍ୟରେ। ଗଲା କଥା ଭାବି ଲାଭ ନାହିଁ କିଛି, ଭବିଷ୍ୟତ କଥା କିଏ ବା ଜାଣିଛି। ଜାଣି ଶୁଣି ମିଥ୍ୟା କହିବାର ପାଇଁ ଯିଏ କଦାପି ଲଜ୍ଜିତ ହୁଏ ନାହିଁ। ବିଶ୍ୱାସ କର ନା ତାହାରି ଉପରେ, କୌଣସି ବି ପାପ ସିଏ କରିପାରେ। ଅତି ଜଘନ୍ୟ ମନ୍ଦ କର୍ମକୁ ଅତି ସହଜ ଲାଗେ ମିଛୁଆକୁ। ତେଣୁ ଆଙ୍କି ନିଅ ନିଜ ହୃଦୟରେ, କେବେ ଯିବ ନାହିଁ ଅସତ୍ୟ ପଥରେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଅନ୍ତରେ ରଖ ଏପରି ଭାବନା, ଅସତ୍ୟକୁ କର ସର୍ବଦା ଘୃଣା। ବିଭିନ୍ନ ମତରେ ପଡ଼ି ଅନେକ ଜାଣିପାରନ୍ତିନି ସତ୍ୟ ସତ୍ୟ। ହୋଇପାରେ ଅସତ୍ୟ ଅନେକ, ହେଲେ ସତ୍ୟ ସଦା ସର୍ବଦା ଏକ। ସତ୍ୟବାଣୀ ଅମୃତ ବାଣୀ, ସନାତନ ଧର୍ମର ଏ ଦିବ୍ୟ ବାଣୀ। ସତ୍ୟ ସଦର୍ଥ ସଧର୍ମ ଉପରେ ଦୃଢ଼ ରହନ୍ତି ସଦା ସାଧୁନରେ। କରି ମଧ୍ୟ କରି ନାହିଁ କହେ ଯିଏ, ସେହି ପ୍ରାଣୀ ନରକରେ ପଡ଼ିଥାଏ। ଅସତ୍ୟବାଦୀକୁ ମିଳଇ ନର୍କ, ତେଣୁ ନିଅ ସଦା ସତ୍ୟ ସଂକଳ୍ପ। ଅସତ୍ୟବାଣୀ ଯେ କହେ ଜାଣି ଜାଣି, ତିଳେ ହେଲେ ଥାଏ ନା ସଂକୋଚ ପୁଣି। ତାହାର ହୃଦୟ ଘଟର ମଧ୍ୟରେ ସାଧୁ ରୂପୀ ଜଳ ନଥାଏ ବୁନ୍ଦାଏ। ସଭା ସମିତିରେ ଅବା ଏକାନ୍ତରେ, ମିଛ କଥା ଠାରୁ ରହିଥାଅ ଦୂରେ। କେବେ ହେଲେ ମିଛ କହିବାର ପାଇଁ ଅନ୍ୟ କାହାକୁ ପ୍ରେରିତ କର ନାହିଁ। ମିଛୁଆକୁ କର ନାହିଁ ଉତ୍ସାହିତ, ମିଥ୍ୟାରେ ନ ହୁଅ କେବେ ମୋହିତ।
କରିବ ଯେବେ ମନରେ କ୍ରୋଧ, ସେତେବେଳେ ଛାଡ଼ିବ ସତ୍ୟ ମାର୍ଗ। ଏଣୁ କଦାପି କ୍ରୋଧ କର ନାହିଁ, ଅକ୍ରୋଧରେ କ୍ରୋଧ ନାଶ ହୁଅଇ। ମନକୁ ରଖି ସଦା ନିର୍ମଳ, ସତ୍ୟକୁ ନିତ୍ୟ କର ସମ୍ବଳ। ହଜାରେ ଥର ଲଢ଼ି ଜୀବନରେ, ବିଜୟୀ ହେଲେ କି ଲାଭ ତହିଁରେ। ତା ବଦଳରେ ସ୍ୱୟଂର ଉପରେ ବିଜୟ ଭଲ ଅନେକ ଗୁଣରେ। ନିଜକୁ ଜାଣି ପାରିଲେ ସତରେ, ସଦା ବିଜୟ ତୁମରି ହାତରେ। ସେହି ବିଜୟ ପ୍ରକୃତ ବିଜୟ, ସର୍ବଦା ଦିଏ ସତ୍ୟର ଆଶ୍ରୟ। ସହସ୍ର ସହସ୍ର ମୂଲ୍ୟହୀନ ସତ୍ୟ, ଅସତ୍ୟର ଯହିଁ ଥାଏ ନାନା ଭେଦ। ମନକୁ ସେହି କରଇ ଅଶାନ୍ତ, ସତ୍ୟ ଏକ ଶବ୍ଦ ଶାନ୍ତିର ପ୍ରତୀକ। ସନ୍ତୋଷ ଅଟଇ ଶ୍ରେଷ୍ଠତମ ଧନ, ବିଶ୍ୱାସ ସମ୍ପର୍କ ରଖେ ଚିରଦିନ। ଉତ୍ତମ ସ୍ୱାସ୍ଥ୍ୟଠୁ ବଳି ଉପହାର, ଆଉ କିଛି ନାହିଁ ଏ ମାୟା ସଂସାର। ମୋକ୍ଷ ପାଇବାକୁ ଅଛି ଯଦି ଇଚ୍ଛା, ପରିଶ୍ରମ କରି କର ନିଜେ ଚେଷ୍ଟା। ସତ୍ୟ ମାର୍ଗେ ଚାଲି ପ୍ରୟାସ କର, କରନା କେବେ ଆନରେ ନିର୍ଭର। ଏହି ଲୋକ ପରଲୋକରେ ସୁଖ, ପାଇବାକୁ ଦେଖ ସତ୍ୟର ମୁଖ। ସତ୍ୟକୁ କରିଣ ପରମ ଧର୍ମ, ଜୀବନ ପଥକୁ କର ସୁଗମ।